ଅଦିତ ସାହୁ ପାଟପୁର ପଞ୍ଚାୟତ। ଆଉ ଏଇ ଯେଉଁ ନିଃସ୍ୱାର୍ଥ ସେବା ସଂଘ ଗଠନ ଜଗତସିଂହପୁରରୁ ଆସିକିରି ଆଜି ମୋ ଘରେ ପାଟପୁର ସୁଲୋଚନା ସାହୁ ପୀଡ଼ିତ ଅଛି କର୍କଟ ରୋଗରେ 4 ବର୍ଷ ହେଲାଣି। ଆଉ ସେମାନେ ଆଣିକିରି ସାମଗ୍ରୀ ଜିନିଷ ଆଣିକିରି ଆଉ ତା ସହିତ କିଛି ଟଙ୍କା ବି ଦାନ କରିଛନ୍ତି। ତେଣୁକରି ମୁଁ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦେଉଛି। ତେଣୁକରି ମୋତେ ସେମାନେ ଆଜି ମୋ ଦୁଆରେ ଆସି ପହଞ୍ଚି ମୋତେ ସାହାଯ୍ୟ କରିବାରୁ ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛି। ସୁଦର୍ଶନ ଦାସ ବିଶ୍ୱାସ ସେବା ସଂଗଠନ ଚାରିଟେବଲ୍ ଟ୍ରଷ୍ଟ ଜଗତସିଂହପୁର ସଭାପତି ଅଛି। ଆଉ ଆମେ ଏଠି ଆସି ପହଞ୍ଚିବା ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଲୁ ତାଙ୍କ ବିଷୟରେ ସବୁ ଦେଖିଲା ପରେ ଆମେ ହୃଦୟଙ୍ଗମ କଲୁ ଯେ ତାଙ୍କ ଘରେ ପହଞ୍ଚିବା ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବା। ତେଣୁ ଆମର ସଂଗଠନ ତରଫରୁ ଆମେ ଆସି ତାଙ୍କ ଘରେ ପହଞ୍ଚିଲୁ। କିଛି ଆର୍ଥିକ ସାହାଯ୍ୟ, ରାସନ, ଜରିପାଲ ଏବଂ ମଶାରୀ, ଗୋଟେ କମ୍ବଳ ମଧ୍ୟ ଆମ ସଂଗଠନ ପକ୍ଷରୁ ତାଙ୍କୁ ଦିଆଯାଇଛି। ସୁଶୀଲ କୁମାର ମହାରଣା, ସମ୍ପାଦକ ବିଶ୍ୱାସ ସେବା ସଂଗଠନ। କ'ଣ କହିବେ ଯେଉଁ ଆଜି ପୀଡ଼ିତା ଯେଉଁ ସୁଲୋଚନାଙ୍କ ପୀଡ଼ିତା ବିଷୟରେ ଯେଉଁ ଆଜି କିଛି ରାସନ ସାମଗ୍ରୀ ତ ଦେଲୁ ଏବଂ ତାଙ୍କର ଯେଉଁ ଦାବିପତ୍ର ରହିଲା ଆମେ ତାକୁ ଆମର କଲେକ୍ଟରଙ୍କୁ ଜଣାଇବୁ। କଲେକ୍ଟରଙ୍କୁ ଦାବିପତ୍ର ଦେବୁ ଏବଂ କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହୋଇପାରିବ ତା ମଧ୍ୟ ଏହା ସହିତ ଆମ ସଂଗଠନ ସହଯୋଗ କରି ସେମାନଙ୍କୁ ନ୍ୟାୟ ମିଳିବ। ତା ପାଇଁ ଆମେ କଲେକ୍ଟରଙ୍କୁ ଟ୍ୱିଟ୍ କରିବା ସହିତ ଆମେ 5T ସଚିବଙ୍କୁ ମଧ୍ୟ ଟ୍ୱିଟ୍ କରିବୁ। ଖୁବ୍ ଶୀଘ୍ର ଆମେ ଏହାର କେମିତି ସମାଧାନ ହୋଇପାରିବ ତାହା ପାଇଁ ଆମେ ପୁରା ପଦକ୍ଷେପ ନେବୁ।